ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ବହୁତ ଭଲରେ ଅଛି। ଏବେ ମୁଁ ଅଛି ହରିୟାଣାରେ, ମାନେ ଅମ୍ବାଲା, ହରିୟାଣା। ତ ଅମ୍ବାଲାରୁ ଆମେ ଏବେ ଯାଉଛୁ ୟମୁନାନଗର। ଜଣେ ଅଫିସ୍ କଲିଗଙ୍କର ଆଜି ମ୍ୟାରେଜ୍ ପାର୍ଟି। ତ ମ୍ୟାରେଜ୍ ଥିଲା 3 ତାରିଖରେ, କିନ୍ତୁ ପାର୍ଟି ତାଙ୍କର ହେଉଛି 1 ତାରିଖରେ। ତ ଆମେ ଯାଉଛୁ ଏବେ ୟମୁନାନଗର, ମାନେ ତାଙ୍କ ଘରକୁ। ତ ମୋ ପାଖରେ ଯେଉଁ ଜଣେ ଝିଅ ବସିଛନ୍ତି, ସିଏ ହେଲା ହିମାଚଳର। ଆଉ ଏପଟେ ଯିଏ ଜଣେ ସାର୍ ଚଲାଉଛନ୍ତି, ଗାଡ଼ି ଚଲାଉଛନ୍ତି, ସିଏ ଥିଲେ ଆମର ହରିୟାଣାର। ଆଉ ତାଙ୍କ ସାଇଡ଼ରେ ଯିଏ ବସିଥିଲେ, ସେ ହେଉଛନ୍ତି ବିହାରର। ବାସ୍, ଇଏ ଝିଅ ଏଠି ଦେଖନ୍ତୁ, ମାନେ ସେ ଯେଉଁ ଗେଷ୍ଟ ହୋଇକି ଆସିଛି, କିନ୍ତୁ ଲୁଚେଇକି ଖୋଜୁଛି କ'ଣ ଖାଇବା କେଉଁଠି ଅଛି। ତ ଏଠି କିଚେନରେ ତାର ସେ ଖାଇ ଚାଲିଛି, ଲୁଚି ଲୁଚି କରି ଦେଖୁଛି କିଏ ଦେଖୁଛନ୍ତି ନା ନାହିଁ। ତାପରେ ଆମେ ଏଇଠି ବହୁତ ମସ୍ତି କରୁଛୁ। ତ ଆପଣମାନଙ୍କ ମନରେ କୋଶ୍ଚିନ୍ ଥିବ କି ହରିୟାଣାରେ କେମିତି ମ୍ୟାରେଜ୍ ହୁଏ। ତ ज्यादा କିଛି ଡିଫରେନ୍ସ ନାହିଁ। ବାସ୍, ଓଡ଼ିଶା ଆଉ ହରିୟାଣାର ବାହାଘର ପ୍ରାୟତଃ ସେମ୍। ଏମାନଙ୍କର କିଛି ବେଶୀ କିଛି ଡିଫରେନ୍ସ ନାହିଁ। କିନ୍ତୁ ଏମାନେ ଆମର ହେଲା, ମାନେ ଆମମାନଙ୍କର ଯେଉଁ ମ୍ୟାରେଜ୍ ହୁଏ, ତ ପୂର୍ବରୁ, ମାନେ ମ୍ୟାରେଜ୍ ପୂର୍ବରୁ ଆମେମାନେ ବେଶୀ କିଛି ପାର୍ଟି ଫାଟି କରୁନା। କିନ୍ତୁ ଏମାନେ 3-4 ଦିନ ପୂର୍ବରୁ, ମ୍ୟାରେଜ୍ ଦିନ ପୂର୍ବରୁ ବହୁତ ଏମାନଙ୍କର ପାର୍ଟି ଫାଟି ହୁଏ, ବହୁତ ମସ୍ତି ମଜାକ ହୁଏ। ତାପରେ ଯାଇ ଏମାନଙ୍କର ବାହାଘର ହୁଏ। ତ ଏଇଟା ମୋତେ ବହୁତ ଭଲ ଲାଗିଲା। ତ ଆମେ ଆସିଥିଲୁ, ତାର ଗୋଟେ ପାର୍ଟିରେ ଆଟେଣ୍ଡ କରିଥିଲୁ, ବହୁତ ମସ୍ତି କଲୁ। ଏମାନେ ଦେଖିପାରୁଥିବେ କେମିତି ଡ୍ୟାନ୍ସ କରୁଛନ୍ତି ବା ସେମାନଙ୍କର ଡ୍ୟାନ୍ସ ଷ୍ଟାଇଲ୍ ବି ଅଲଗା ଟିକେ। ବୁଲିକି ତାପରେ ଏମାନଙ୍କୁ ଏମାନଙ୍କୁ ଦେଖିବ ବି, ମାନେ ପୁରା ମାନେ ସେମାନଙ୍କର ମେକଅପ୍ ଫେକଅପ୍ ସବୁ ସେମ୍ ଥିଲା। ମାନେ ଆପଣମାନେ ଭାବୁଥିବେ କି ହରିୟାଣାରେ ୟା କେଉଁଠି ମାନେ ଏମାନଙ୍କର ଡ୍ରେସିଂ ସେନ୍ସ ସବୁ ଅଲଗା ଥାଏ। ନା, ସେମିତି କିଛି ନାହିଁ। ପ୍ରାୟ ଓଡ଼ିଶା ଆଉ ହରିୟାଣା ଭିତରେ ପ୍ରାୟ ଡ୍ରେସିଂ ସେନ୍ସ ବି ସବୁ ସମାନ ଥାଏ। ତ ଏଠି ଆମେମାନେ ବହୁତ ମସ୍ତି କରୁଛୁ। ଦେଖନ୍ତୁ, ଯିଏ ଏଠି ମ୍ୟାରେଜ୍ କରିବ, ମାନେ ସିଏ ରେଡ୍ କଲର୍ ଡ୍ରେସ୍ ପିନ୍ଧିଛି ଆଉ ତା ସାଇଡ଼ରେ ସେଠି ତା ଭଉଣୀ ଛିଡ଼ା ହେଇଛି। ତ ଆମେମାନେ ଆମ କଲିଗ୍ସ, ମାନେ ଅଫିସ୍ କଲିଗଙ୍କ ସହିତ ଆମେମାନେ ବହୁତ ମସ୍ତି କରୁଛୁ। ତ ଆପଣମାନେ ଦେଖିପାରୁଥିବେ ଏପଟେ କେମିତି ମସ୍ତି ଚାଲିଛି। ମସ୍ତି ବହୁତ ଭଲ ଲାଗିଲା ମ୍ୟାରେଜ୍ ପାର୍ଟିକି ଆସିକି। ତ କାହିଁକି ନା ଏମିତି ମ୍ୟାରେଜ୍ ପୂର୍ବରୁ ଏମିତି ପାର୍ଟି ଫାଟି ହୁଏ, ବହୁତ ମଜା ଆସିଲା ଏମାନଙ୍କର ମ୍ୟାରେଜ୍ ପାର୍ଟିରେ। ତ ଏଇଠି ମୁଁ ଭିଡ଼ିଓ, ଆକ୍ଚୁଆଲି ମୋର ଭିଡ଼ିଓ କ'ଣ ହେଲା ନା ଭଲସେ ମାନେ ଏଡ଼ିଟ୍ ମୁଁ କରିପାରିଲିନି। ତ ସରି, ଆପଣମାନେ ମୋତେ କ୍ଷମା କରିବେ, ମୁଁ ଭଲସେ ଏଡ଼ିଟ୍ କରିପାରୁନି। ତାପରେ ଆମେମାନେ ମ୍ୟାରେଜ୍ ପାର୍ଟି ସାରି ଏବେ ଘରକୁ ରିଟର୍ନ କରୁଛୁ, ମାନେ ରୁମ୍କୁ। ତ ମାନେ ରିଟର୍ନ କଲା ଟାଇମ୍ରେ ବି ଆମେ ଗୀତ ଶୁଣିକି ବହୁତ ମଜାମସ୍ତି କରିକି ଆସୁଥିଲୁ। ବହୁତ ଭଲ ଲାଗିଲା, ବହୁତ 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 ବଢ଼ିଆ ଥିଲା ଆମମାନଙ୍କର ମ୍ୟାରେଜ୍ ପାର୍ଟି। ବାସ୍, ଆପଣମାନେ କେମିତି ଆପଣମାନଙ୍କର ମ୍ୟାରେଜ୍ ପାର୍ଟି କରନ୍ତି, ଆମ ଆଗରେ ସେୟାର କରିବେ। ରହୁଛୁ, ବାଏ ବାଏ, ଟାଟା।